କାଳୀପୂଜା ପାଇଁ ଏବେ ଉତ୍ସବମୁଖର ପଦମପୁର ସହର ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରେ କାଳୀପୂଜା ପାଇଁ ଏବେ ଉତ୍ସବମୁଖର ହୋଇ ଉଠୁଛି। ସୁଉଚ୍ଚ ତୋରଣ ସଙ୍ଗୁ ବିଭିନ୍ନ ସ୍ଥାନରେ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପୂଜା ମଣ୍ଡପରେ ମାଆଙ୍କର ପ୍ରତିମା ମଧ୍ୟ ଅତି ସୁନ୍ଦର ଦେଖାଯାଉଛି। ଗତ ମଧ୍ୟରାତ୍ରି ଠାରୁ ମାଆଙ୍କୁ ଆବାହନ କରାଯାଇଛି ଏବଂ ପ୍ରତିଦିନ ଏଠାରେ ହୋମ ଯଜ୍ଞ ଚଣ୍ଡୀପାଠ ସହ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା ପୂଜା କମିଟି ତରଫରୁ କୁହାଯାଇଛି। ତେବେ ଗତ 2 ବର୍ଷ ହେଲା ପୂଜା କମିଟି ତରଫରୁ ଏଠାରେ କୋଭିଡ଼ ପାଇଁ ବନ୍ଦ ରଖାଯାଇଥିଲା। ଚଳିତ ବର୍ଷ ପ୍ରଶାସନ ଅନୁମତି ଦେବା ପରେ ଏଠାରେ ବିନା କଟକଣାରେ ପୂଜାର୍ଚ୍ଚନା ହେଉଛି ଏବଂ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରତିଦିନ ଭକ୍ତଙ୍କ ପାଇଁ ଏଠାରେ ପ୍ରହ୍ଲାଦ ନାଟକ, ଭାରତଲୀଳା ଏବଂ ଶେଷ 2 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ତେବେ ଏହା ପୂର୍ବରୁ ନିକଟସ୍ଥ ପୋଖରୀରୁ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଗଙ୍ଗା ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା, କୁମ୍ଭ ପୂଜା, ହୋମଯଜ୍ଞ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲା। ସନ୍ଧ୍ୟା ସମୟରେ ମଧ୍ୟ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଉତ୍ସବମୁଖର ହୋଇ ଉଠିଛି ପଦମପୁର ସହର। ତେବେ ପୂଜା କମିଟି ତରଫରୁ ଏଠାରେ 18 ବର୍ଷରେ ପଦାର୍ପଣ କରିଛି ଏବଂ ପୂଜା କମିଟିର ସଭାପତି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କୋଭିଡ଼ କାରଣବଶତଃ 2 ବର୍ଷ ହେଲା ପୂଜା ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଲା। ଆ ସହିତ 18 ବର୍ଷ ହେଲା କାଳୀ ପୂଜା ଆରମ୍ଭ ହୋଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଛି ଆଉ ଭକ୍ତଙ୍କର ସମାବେଶ ବି ହେଉଛି। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ହେଉଛି ଭାରତଲୀଳା, ଭକ୍ତ ଭକ୍ତ ପ୍ରହ୍ଲାଦ, ଆଉ 2 ଦିନ ମେଲୋଡ଼ି ଅଛି, ତା'ପରେ 28 ତାରିଖରେ ତା'ର ଭସାଣି ଉତ୍ସବ ଅଛି। ଯାତ୍ରାରେ ମାଆଙ୍କୁ ଆହ୍ୱାନ କରାଯାଇଥିଲା, ଆଜି ଠିକ୍ ପାରମ୍ପରିକ ଇଏରେ ପୂଜା ଅର୍ଚ୍ଚନା କରାଯିବ। 28-27 ତାରିଖ ପୂର୍ଣ୍ଣାହୁତି ଦିଆଯିବ। ପ୍ରତ୍ୟେକ ଦିନ ହୋମଯଜ୍ଞର ବ୍ୟବସ୍ଥା ଅଛି, ପୂଜା ବି ଚଣ୍ଡୀପାଠ ବି ହେଉଛି।